ବଡ଼ ଅଲମା ଜଙ୍ଗଲରୁ ନବଜାତ ଶିଶୁ ପୁତ୍ର ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବଡ଼ ଅଲମା ଜଙ୍ଗଲରୁ ଉଦ୍ଧାର ହୋଇଛି ଏକ ନବଜାତ ଶିଶୁ ପୁତ୍ର। ଏହି ଶିଶୁ ପୁତ୍ରକୁ ଉଦ୍ଧାର କରିଛନ୍ତି ବଡ଼ ଅଲମା ଗ୍ରାମର ମଦନ ହରିଜନ। ପ୍ରାପ୍ତ ସୂଚନା ଅନୁସାରେ ଫେବୃଆରୀ 3 ତାରିଖରେ ମଦନ ଏବଂ ତାଙ୍କ ସ୍ତ୍ରୀ ଉକ୍ତ ଜଙ୍ଗଲକୁ ଶୁଖିଲା କାଠୁ ଆଣିବାକୁ ଯାଇଥିବା ସମୟରେ ଜଙ୍ଗଲ ଭିତରେ ନବଜାତ ଶିଶୁଟି କାନ୍ଦୁଥିବାର ଶୁଣିଥିଲେ। ଆଖପାଖ ଖୋଜାଖୋଜି କରିବା ପରେ କାହାକୁ ନ ପାଇ ଶିଶୁକୁ ଉଦ୍ଧାର କରି ନିଜ ଘରକୁ ଆଣିଥିଲେ। କେହି ଜଣେ ମହିଳା ଶିଶୁକୁ ଜନ୍ମ ଦେଇ ସେଠାରେ ଛାଡ଼ି ଚାଲିଗଲା ଭାବି ସେହିଦିନଠାରୁ ତାକୁ ଘରକୁ ଆଣି ତାର ଯତ୍ନ ନେଉଛନ୍ତି। ତେବେ ମଦନ ନିଜର 5ଟି ଝିଅ ଥିବାବେଳେ ନବଜାତ ଶିଶୁକୁ ନିଜର ପୁତ୍ର କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଉଭୟ ଦମ୍ପତି। ଜଙ୍ଗଲରେ ପାଇଲୁ, ଜଙ୍ଗଲରେ ଜଙ୍ଗଲରେ ପାଇଲୁ, ଇଏ ଥାକିଗଲା ମାଇକିନାଟା ବସିଥିଲା, ବସିଥିଲାରୁ ମୁଇଁ ଗଲି ଏଠି ବସିଥା ବୋଲି ମୁଇଁ ଗଲି ଖୋଜି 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 ଦରୁ ବନ ବନ ପିଲାଟା କାନ୍ଦୁଥିଲା କାନ୍ଦୁଥିଲା କିସ୍ଟା କାନ୍ଦୁଛି ବୋଲିକିନା ଡରର ଭୟ ପାଇଁ ଟାଙ୍ଗିଆ ହାଣିଦେବି ବୋଲିକିନା ଜାଗ୍ରତ ହେଇଥିଲି। ଆଉ ପଲାଇ କରି ଆସିଥିଲା ଆର ଆଉ ଯାଇଥିଲି, ଆଉ ଯିବାକୁ ନାଇଁ ଛୁଆ ଛୁଇଁ ମିଶା ହେଇଥିବେ ମୁଇଁ ଯାଇଗଲି। ପତ୍ର ଗାଧାର ପଡ଼ୁଥିଲା ତାହିଁରେ ପାଚିଟା ହଁ ମାଣି ଛୁଆ, ଏ ଛୁଆଟା ନେଲେ କିସ୍ ହବ କି ବୋଲି କିନା କହିଲି ତା କାଲି ଭିକ୍ତି ଆଇବ କି କିସ୍ ପାଇଁ ଆସିବ କି ତୁମେ ତ ଭୁଲ କରଲାର ନାଇଁ ବୋଲିକିନା ଜଙ୍ଗଲରୁ ପିଲାକୁ ପତ୍ର ଡାଳରୁ କାଢ଼ିକିନା ଆଣିଲେ ହେଇଗଲା। ମାସେ ଦିନର ଥାନାରୁ ମୁଁ ଜଣାଇଲି ଶିଶୁ ମଧ୍ୟରେ ମିଶା ଜଣାଇଲି ସେଠି ପିଓକୁ ଜଣାଇଲି। ପରେ ଡାବୁଗାଁ ମେଡିକାଲରେ ନବଜାତ ଶିଶୁର ଜନ୍ମ ସାର୍ଟିଫିକେଟ୍ ପାଇଁ ଆସିଥିଲେ, କିନ୍ତୁ ମେଡିକାଲରେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିପାରିନଥିଲା। ପରେ ଉଭୟ ଦମ୍ପତି ଏ ବିଷୟରେ ଡାବୁଗାଁ ଯାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଗ୍ରାମରେ ଆୟୋଜିତ ଭ୍ୟାକ୍ସିନ୍ ଦେବାକୁ ସେ ଶିଶୁ ପୁତ୍ରକୁ ନେଇଥିବା ସମୟରେ ତାର ମା ବାପାର ପରିଚୟ ପଚାରିବାରୁ ସେ ସଠିକ୍ ତଥ୍ୟ ଦେଇପାରିନଥିଲେ। ପରେ ସ୍ୱାସ୍ଥ୍ୟ ବିଭାଗର ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ତାଙ୍କ ସହଯୋଗୀ ଏହି ବିଷୟରେ ଡାବୁଗାଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ବା CDPOଙ୍କୁ ଜଣାଇଥିଲେ। CDPO ପରେ ଜିଲ୍ଲା ଶିଶୁ ବିଭାଗ ବା ମଙ୍ଗଳ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ନବରଙ୍ଗପୁରରୁ ମଧ୍ୟ କିଛି ଅଧିକାରୀ ଆସି ଶିଶୁର ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ବର୍ତ୍ତମାନ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ସେପଟେ ଦୀର୍ଘ ଗୋଟିଏ ମାସ ହେବ ନବଜାତ ଶିଶୁକୁ ମଦନ ଏବଂ ତାଙ୍କ ସ୍ତ୍ରୀ ଖୁବ୍ ଯତ୍ନ ରଖିଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ନବରଙ୍ଗପୁରରୁ ମଧ୍ୟ କିଛି ଅଧିକାରୀ ଆସି ଶିଶୁର ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ବର୍ତ୍ତମାନ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ସେପଟେ ଦୀର୍ଘ ଗୋଟିଏ ମାସ ହେବ ନବଜାତ ଶିଶୁକୁ ମଦନ ଏବଂ ତାଙ୍କ ସ୍ତ୍ରୀ ଖୁବ୍ ଯତ୍ନ ରଖିଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ ସରକାରୀ ପ୍ରକ୍ରିୟାରେ ଶିଶୁକୁ ମଦନଙ୍କୁ ଦିଆଯାଉ ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପୁତ୍ର ସନ୍ତାନ ହୋଇ ମଧ୍ୟ କିଏ ଏବଂ କାହିଁକି ଏପରି କରିଛି?